অর্জুন জয়পুরিয়াল কোত্রা ব্লকের বিজন দলের সাংগঠনিক সভাপতি। আজির কার্যক্রম যেমন স্বাধীন ওড়িশা আমি তো কোত্রা ব্লকের ভিডিও মাধ্যমে ভিডিও কনফারেন্স মাধ্যমে আজির যে কার্যক্রম কেতকি সফল হব বলে আপনি আশা করছেন? ଆମର 4.5 କୋଟି ଜନତାଙ୍କର ନେତା ନବୀନ ପଟ୍ଟନାୟକ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଲଞ୍ଚ କଲେ ସେଥିରେ ଆମ କୁତ୍ରା ବ୍ଲକ ନିଶ୍ଚିତ ଲାଭବାନ ହେବ ଏବଂ ଆମ 16 ଗୋଟି ଗ୍ରାମ ପଞ୍ଚାୟତର 50 ଲକ୍ଷ ଲେଖାଏଁ 8 କୋଟି ଟଙ୍କା ମଞ୍ଜୁର କଲେ ଏବଂ କେବେ ଆମେ ଜୀବନରେ ଭାବିନଥିଲୁ ଏପରି ଗାଁ ଗାଁକୁ ଏବଂ ପ୍ରତ୍ୟେକ ପଡ଼ାକୁ ଯେଉଁ କାର୍ଯ୍ୟଗୁଡ଼ାକ ହେବ ସେଥିରେ ଆମ ଜନସାଧାରଣ ନିଶ୍ଚୟ ଉପରେ ଲାଭାନ୍ୱିତ ହେବେ। ଏଥିରେ ଆମ ଜନସାଧାରଣ ଭୋଟର ଭାଇମାନଙ୍କୁ ବି ଅନୁରୋଧ କରିବା ପାଇଁ ମୁଁ ଚାହେଁ ଯେ ଆମ ସାଂଗଠନିକ ଜିଲ୍ଲା ସାଂଗଠନିକ ବ୍ଲକର ସଭାପତି ହିସାବରେ ବିଜୁ ଜନତା ଦଳ ସଭାପତି ହିସାବରେ ସମସ୍ତଙ୍କୁ ବିନମ୍ର ଅନୁରୋଧ କରେ ସମସ୍ତେ ଆମ ଓଡ଼ିଶା ନବୀନ ଓଡ଼ିଶାକୁ ସମର୍ଥନ କରନ୍ତୁ ଏବଂ ଏଥିରେ ସମସ୍ତେ ଲାଭାନ୍ୱିତ ହୁଅନ୍ତୁ ବୋଲି ମୋର ଆଶା। ଗତଥର ଗତ ନିର୍ବାଚନ କଂଗ୍ରେସ ପ୍ରାର୍ଥୀ ବର୍ତ୍ତମାନ ଅଛନ୍ତି ଏମ୍ଏଲ୍ଏ, ତ ଆପଣ କ'ଣ ଚିନ୍ତା କରୁଛନ୍ତି ଏଥର ଆମ ଗତ ନିର୍ବାଚନ ମଣ୍ଡଳୀ ଗତ ନିର୍ବାଚନରେ ଆମର ଏଠି ବିଜୁ ଜନତା ଦଳ ପ୍ରାର୍ଥୀ ଶ୍ରୀଯୁକ୍ତ ମଙ୍ଗଳା କିଶାନ ଥିଲେ ଏବଂ ମାତ୍ର କମ୍ ବ୍ୟବଧାନରେ 800 ଭୋଟ ପାଖାପାଖିରେ ସେ ହାରିଗଲେ ଏବଂ ଆମର ସାଂଗଠନିକ ବହୁତ ଭଲ ଅଛି। ଆମର କୁତ୍ରା ବଳରୁ ଆମ ନିୟନ୍ତ୍ରଣ କରି ରଖିଥିଲୁ, ବରାବର କଂଗ୍ରେସ ସାଙ୍ଗରେ ଆମର ଥିଲା। ଅନ୍ୟ ରାଜାମପୁର ମ୍ୟୁନିସିପାଲିଟି ଏବଂ ରାଜାମପୁର ବ୍ଲକରେ ସେ କମ୍ ଭୋଟ ପାଇଲେ ଯାହାଫଳରେ ଆମେ ହାରିଗଲୁ। କିନ୍ତୁ ବର୍ତ୍ତମାନ ଆମେ ବିଗତ ପଞ୍ଚାୟତ ନିର୍ବାଚନରେ ଆମ ଜିଲ୍ଲା ପରିଷଦ ଯେଉଁ ନିର୍ବାଚନ ହେଲା ସେଥିରେ ପାଖାପାଖି ଆମେ 10,000 ଭୋଟରେ କଂଗ୍ରେସକୁ ଆଗରେ ଅଛୁ। ମୁଁ ଆଶା କରୁଛି ମୁଁ ଜିଲ୍ଲା ପରିଷଦ ନିର୍ବାଚନ ତୃତୀୟ ନିର୍ବାଚନରେ ଯେଉଁ ଫଳଟା ଆମର ରହିଥିଲା ସେଇଟା ମଧ୍ୟ ବିଧାନସଭାରେ ରହିବ ବୋଲି ମୁଁ ଆଶା କରୁଛି ଏବଂ ଯେଉଁ ଯୋଜନା ବର୍ତ୍ତମାନ ଆମ ଓଡ଼ିଶା ନବୀନ ଓଡ଼ିଶାରେ ନବୀନ ପଟ୍ଟନାୟକ ତଥା ପାଣ୍ଡିଆନଙ୍କର ଯେଉଁ ପ୍ରଚେଷ୍ଟାରେ ଯେଉଁଟା ଆମ କୁତ୍ରା ବ୍ଲକକୁ ଦେଇଛନ୍ତି ଆଜି କୁତ୍ରା ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏ କାର୍ଯ୍ୟକ୍ରମ କେତେ ଦୂର ସଫଳ ହେବ ବୋଲିକରି ସାର୍, ଆଜିର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି ସେଥିରେ ବହୁତ କିଛି ଆମ ଜନସାଧାରଣଙ୍କର ଉନ୍ନତି ହେବ ବୋଲି ମୁଁ ଆଶା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରତି ପଞ୍ଚାୟତକୁ 50 ଲକ୍ଷ ହିସାବରେ ଆମର କୁତ୍ରା ବ୍ଲକର 16 ଗୋଟି ପଞ୍ଚାୟତକୁ 8 କୋଟି ଟଙ୍କାର ଅନୁମୋଦନ ପ୍ରକଳ୍ପ ମଞ୍ଜୁର କରିଛନ୍ତି। ସେଥିପାଇଁ ପ୍ରତି ସ୍କୁଲ କଲେଜ ମନ୍ଦିର ମଠ ମସଜିଦ ଏବଂ SHG ଗୃହପତି ନିର୍ମାଣ ପାଇଁ ଏହି ପ୍ରକଳ୍ପକୁ ମଞ୍ଜୁର କରିଥିବାରୁ ମୁଁ ନିଶ୍ଚିତ ଭାବରେ ଆଶା ମନେ କରୁଛି ଯେ ଆମ ଜନସାଧାରଣଙ୍କର ସମସ୍ତ ସ୍ୱପ୍ନ ସାକାର ହେବ ବୋଲି ମୁଁ ନିଶ୍ଚିତ ଭାବରେ ଆଶା କରୁଛି। ଧନ୍ୟବାଦ।